ଆଜ୍ଞା ମୁଁ ଗୋଟେ କଥା ବେଶୀ ପାଠ ପଢ଼ିଥିବା ଲୋକମାନଙ୍କୁ ଆଜ୍ଞା କହିବି, ଆପଣମାନେ ବି କେଉଁଠି ନା କେଉଁଠି ଆଜ୍ଞା ଏଠି ଜାଣିଛନ୍ତି, ଏଇ ଯେଉଁ ଏବେ ଲାଟେଷ୍ଟ ମୋବାଇଲ ବାହାରୁଛି, କେତେ ନେଟ୍ରେ କାମ ବାହାରୁଛି, କ'ଣ କ'ଣ ସବୁ ହେଉଛି, ସେଇଟା ବେସିକାଲି କାମ କିଏ କରୁଛନ୍ତି, ଟିନେଜ୍ର ପିଲା ହୁଅନ୍ତୁ ନହେଲେ ଟିକେ ବେଶୀ ଦୁନିଆ ବିଷୟରେ ଅପଡ଼େଟ୍ ଥିବା ବାପା ମାଆଙ୍କ ବିଷୟର କଥା। ହେଲେ ବହୁତ କିଛି ଏମିତିଆ ଲୋକ ଆଜି ବି ଅଛନ୍ତି ଯେ କି ମୋବାଇଲରେ ଫୋନ୍ ଉଠାଇବା କାଟିବା ଛଡ଼ା ଆଉ ବେଶୀ କିଛି ଆଜ୍ଞା ଜାଣିନାହାନ୍ତି। ଆଉ ଯଦି ବି ଫେସବୁକ୍ କି ହ୍ୱାଟ୍ସଆପ୍ ତାଙ୍କର ମୋବାଇଲରେ ରହିଯାଇଛି, ସେ ଆକାଶ ଏମିତି ଖାଲି ଟିକେ ଦେଖିଦେବେ କିଏ କ'ଣ ପୋଷ୍ଟ କରିଛି, କିଏ କ'ଣ ଫଟୋ ଛାଡ଼ିଛି, କିଏ କେଉଁଠି ନାଇଁ ବି ଆସିଥିଲା, ସେଇଟା ଆକା ଟିକେ ଖାଲି ଦେଖିଦେବେ। ବହୁତ ଲୋକ ଅଛନ୍ତି, ଆଉ ଏମିତି ବି ଲୋକ ଅଛନ୍ତି ତାଙ୍କୁ ଆକା ଫୋନ୍ ନଗେଇକି ଦେଲେ ହେଲେ ଆକା ହାଲୋ କରିବେ, ବୁଝିପାରୁଛନ୍ତି? ଏଇଟା ହେଲା ଆଜିକାଲିର ଦୁନିଆର ହାଲଚାଲ। ଆଉ ମୁଁ ସେମାନଙ୍କ କଥା କହୁନି ଯେଉଁମାନେ ବେଶୀ ପାଠ ପଢ଼ି ଫୋନ୍ରେ ପୁରା ଅପଡ଼େଟ୍, ସେମାନେ ଫୋନ୍ରେ ଆକା ସବୁ କାମ କରୁଛନ୍ତି, ସେମାନଙ୍କୁ ଟିକେ ସାଇଡ଼୍ରେ ଆକା ରଖିଦେଇଛି। ତାପରେ ଯିବା ଆମ ଗାଁ ଲୋକଙ୍କ କଥା। ଗାଁ ଲୋକରେ ଯେତେ ଆକା ଲୋକମାନେ ରହୁଛନ୍ତି, ଯେଉଁମାନେ ଗାଁରେ ରହୁଛନ୍ତି ସ୍ପେସିଫିକ୍, କହିବାର ତାତ୍ପର୍ଯ୍ୟ ହେଉଛି ଗାଁରେ ରହୁଛନ୍ତି, ସହରକୁ ଆସୁନାହାନ୍ତି, ସହରରେ ଆକା କିଛି କାମଧନ୍ଦା କରୁନାହାନ୍ତି, ତା ମାନେ କ'ଣ, ସେ ଗାଁରେ ଚାଷ କରୁଛନ୍ତି, ଗାଁରେ ବିଲବାଡ଼ି କାମ ବୁଝୁଛନ୍ତି, ସେମାନେ ମୋବାଇଲ ବିଷୟରେ କେତେ କେତେ ଆକା ଜାଣିଛନ୍ତି, ସେମାନେ ମୋବାଇଲ ବିଷୟରେ ବେଶୀ ଟୁ ବେଶୀ ତାଙ୍କ ପିଲାଠୁ ଶିଖିକି ଆକା ଯେତିକି ଜାଣିଥିବେ ସେତିକି। ଫେସବୁକ୍ କି ହ୍ୱାଟ୍ସଆପ୍ ଟ୍ୱିଟର କଥା କହିଲେ ତ ସେ ଆବା କାବା, ଏଇଟା କ'ଣ ରେ ବାପ, ଖାଲି ଫୋନ୍ଟା ଆସେ ଫଟୋଟା କଢ଼ା ହୁଏ ଏତିକି ଆକା ସେମାନେ ଜାଣିଛନ୍ତି। ଯେତେବେଳେ ଚାଷୀ ଯାଇକି ବିଲରେ କାମ କରୁଛନ୍ତି, ଯଦି ସିଏ ସେତିକି ଅପଡ଼େଟ୍ ଥାନ୍ତେ ତାହେଲେ ସିଏ କ'ଣ ଚାଷ କରିଥାନ୍ତେ, ତମ ଭଳିଆ ଟାଏ ପିନ୍ଧିକି ପରେ ସହରରେ ବୁଲିଥାନ୍ତେ? ଆଜ୍ଞା, ମୁଁ ଏତେ କଥା କହିବାର କାରଣ ହେଉଛି, ଆମର ଯେତେବେଳେ ଗୋଟେ ବଡ଼ ପୋଷ୍ଟରେ ବସିଥିବା ସାର୍, ଯିଏ ଆମ ଏଇ ଚାଷୀ ଡିପାର୍ଟମେଣ୍ଟର ମୁଖିଆ, ଆଜ୍ଞା ଆମ କୃଷି ମନ୍ତ୍ରୀଙ୍କ କଥା ଏକା କହୁଛି, ମାନେ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା। ଆଜ୍ଞା ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, କିଛି ଦିନ ପୂର୍ବରୁ ଜଣେ ଚାଷୀଙ୍କର ଧାନ ବିକ୍ରି ହେଲା ନାହିଁ, ତାଇଁରେ ମଣ୍ଡିରେ ଦେଖିଲେ ତାଙ୍କ ଧାନ ଏମିତି ଗଦା ହେଇକି ରହିଲା, ଆଉ ସେ ଲୋନ୍ ବଗେରା କରିଥିଲେ, କ'ଣ କ'ଣ ସୁଧକୁ ଟଙ୍କା କାଢ଼ିକି ଆଣିଥିଲେ, ସିଏ ସୁଇସାଇଡ଼ କରିଦେଲେ, ଆପଣ ଟିକେ ତାଙ୍କ ବିଷୟରେ ପଦୁଟେ କେବେ ଟୁଇଟ୍ କରିଥିଲେ? ଯାହାର କିଛି ଅସୁବିଧା ଆକା ହବ ଆପଣଙ୍କୁ ସେ ଟୁଇଟ୍ କରିକି ଜଣେଇବ। ଆଜ୍ଞା, ଆପଣଙ୍କୁ ଗୋଟେ ସିମ୍ପଲ କଥାଟା ଆକା କହୁଛି, ଭାବି ଦିଅନ୍ତୁ ଆଜ୍ଞା, 100 ଆକା ଚାଷୀ ଅଛନ୍ତି, ସେଇଥିରୁ ବେଶୀରୁ ବେଶୀରୁ ବେଶୀ ଆକା ହେଲେ 30% ଲୋକ ସେ ଦୂରଭାଷ ବିଷୟରେ ଜାଣିଥିବେ, ସେଇଥିରେ ଟିକେ ଅପଡ଼େଟ୍ ଥିବେ, ବେଶୀ ବି ନାହିଁ ଟିକେ ଅପଡ଼େଟ୍ ଥିବେ, ଆଉ 70% ଲୋକ କେବଳ ସେ ବିଲରେ ଚାଷ କରିବେ, କାଦୁଅ ମାଟିରେ କାମ କରିବେ, ସେ ଲୁଙ୍ଗି ଗାମୁଛା ପିନ୍ଧିକି ଗାଈ ଅଡ଼େ ଅଡ଼େ ତାଙ୍କର ଦିନୁଡ଼େ ଯାଉଛି, ସେ କି ଜାଣନ୍ତି ବା ଟୁଇଟି ଫୁଇଟି, କି ସେ ଆଣ୍ଡ୍ରଏଡ଼ ମୋବାଇଲ କ'ଣ ସେଇଟା ଜାଣିଛନ୍ତି? ଆପଣ ଯେଉଁ ନେଖିଛନ୍ତି ସେଇଟା କାହା ପାଇଁ ନେଖିଛନ୍ତି? ଏଇ ଚାଷୀମାନଙ୍କ ପାଇଁ, ଯେଉଁ 70% ଚାଷୀ ପିଓରଲି ଚାଷୀ, ଆଉ ସେମାନେ ଧାନ ଫାନ କରିକି ଚାଷ କରିକି ଆମ ଦେଶକୁ ଖାଇବାକୁ ଅନ୍ନ ଯୋଗାଉଛନ୍ତି, ସେମାନଙ୍କ ପାଇଁ ଲେଖିଛନ୍ତି ନା? ପ୍ରହସନ ପାଇବା ହେ, ଦେଖୁନାହାନ୍ତି ସାର କ'ଣ ନେଖିଛନ୍ତି? ମୁଁ ଯଦି ମିଛ କହୁଛି ନିଜେ ଦେଖନ୍ତୁ। ତାଇଁରେ ସାର୍ ଗୋଟେ କଥା, ଆପଣ ଯେଉଁଟା କହିଛନ୍ତି କି ମୋତେ ତୁମମାନେ ଟୁଇଟ୍ କରିବ, ସାର୍ ଟୁଇଟ୍ କେଉଁଥିରେ କରିବେ, କାଗଜରେ ଲେଖିକି ସେ ଫୋନ୍ ବାଟେ ପଶେଇଦେବେ ନା କ'ଣ? ଆପଣ ଯେଉଁ 60,000 ଫୋନ୍ ବାଣ୍ଟିଛନ୍ତି, ସେ 60,000 ଫୋନ୍ ପୁରା ଆଣ୍ଡ୍ରଏଡ଼୍ ଫୋନ୍ ନୁହଁ, ନିଜେ କ'ଣ ଜାଣିନାହାନ୍ତି? ଦେଲାବେଳେ ସେଇ ଫୋନ୍ରେ ଯେଉଁ ଫୋନ୍ଟା ଦେଇଛନ୍ତି ସେଥିରେ ଟୁଇଟ୍ କରିହେବନି, ଭୁଲି ଯାଇଛନ୍ତି ବୋଧେ? ଓହୋ ନା, ଆପଣ ସବୁ ଜାଣିଛନ୍ତି, ଏଇ ଯେଉଁ ନେଖାଟା କରିଛନ୍ତି ନେଖିକି ପଠାଇଛନ୍ତି ଟୁଇଟ୍ କରିବା ପାଇଁ, ଦେଖେଇ ହେବା ପାଇଁ, ଆଉ ସେ ଦେଖେଇ ହେବା ଆଜ୍ଞା ବନ୍ଦ କରିଦିଅନ୍ତୁ। ଯଦି ଆପଣଙ୍କର ଏତେ ଦେଖେଇ ହେବାର ଇଚ୍ଛା, ଏତେ ଦେଖେଇ ହେବାର ପ୍ରକୃତି ଆପଣଙ୍କ ପାଖରେ ଆକା ଅଛି, ତାହେଲେ ଯେତେବେଳେ ସେ ଚାଷୀ ଜଣଙ୍କ ତାଙ୍କର ଧାନ ମଣ୍ଡିରେ ଧାନ ବିକ୍ରି ହେଲାନି ଆକା, ସିଏ ସୁଇସାଇଡ଼ କରିଦେଲେ, ତାଙ୍କ ପାଇଁ ପଦୁଟେ ଲେଖିଥାନ୍ତେ ଯଦି, ଆଜି ସମସ୍ତଙ୍କ ସ୍ଥାନରେ ଆପଣଙ୍କୁ ମୁଁ ସେଲ୍ୟୁଟ୍ କରୁଛି, କିନ୍ତୁ ଆପଣ ଏଇଆ କରିଛନ୍ତି। ଆଜ୍ଞା, ଯେଉଁ ଚାଷୀ ଭାଇମାନଙ୍କ ନାଁରେ ଆଜ୍ଞା ସାର ଆମର ଟୁଇଟ୍ କରିବା ପାଇଁ ଅପିଲ କରିଛନ୍ତି, ସେଇ ଚାଷୀ ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ମାନଙ୍କୁ ଆଗ ଶିଖଉ ସରକାରଟା ମୋବାଇଲ ଗୋଟେ ଗୋଟେ ଦେଇକରି ଟୁଇଟ୍ କେନ୍ଦ୍ର କରାଯାଇସି ଯେ, ତାପରେ ସେ କହିବେ ସରକାର ଯଦି ଖାଲି ସମସ୍ତେ ପାଠ ପଢ଼ା ବୋଲି ଭାବୁଛନ୍ ଚାଷୀମାନେ ବି ବେଲେ ସେଇଟା ତାଙ୍କର ଭୁଲ ହେ, ସେ ତାମାନେ ଠିକ୍ ଭାବେ ତାମାନେ ପରଖି ନା ପାର।
ठीक कथा कहले भाईना आपण कौन जानवे से काला अक्षर भेष बराबर गोटे हिंदी रे गोटे डायलॉगटे ना ताइरे से कथा आउ ट्वीट करिया पाई सारे भाभी भाभी बड़ जगार अच्छे भाभी आने भाई ना क्यों कहते शुणु ट्विटर कण चाषी से अधा चाषी थो जह बेस चाषी नुए जानी सारंता ट्विटर कण आज जदि आम चाष कलु चाष जदि आम कर धान मुठे जदि चाष जेनटा कर बिकी पारे आमको भल कर ठीक टाइम कि बिकी पारे दुई पैसा पाला आमको सर भल है हेतक ट्विटर आर तक क्या क्या आसे फोन फुना आम हेन्ता भी नाई न हेई देखंतु आउ जने सार केण कहलेनी ओडिसा सरकारकर शासन ओडिसा मो परिवार एवं ओडिसार शासन लोकंकर द्वार मोहरे पहुंचाबे पई संकल्प नै थिला एवं आज माननीय मंत्री ट्वीट करुछंती एवं कहुछंती जे कोठी चासीर रजिस्ट्रेशन रे अन्य कोनसी थारे सुविधा असुविधा अछि ताहेले मते ट्वीट करंतु ए राज्य रे 70 भाग चासी जो माने चास जमीन रे परिश्रम करुछंती चास खेत रे परिश्रम करुछंती उत्पादन पई से समय पाए ट्विट करेंगे भली व्यवस्था राज्य सरकार कर चाषी पाखे ट्विट कर सुजोग दे चाषी पाखे एत टेक्नोलोजी डेवलप होवरेट आज्ञा से जिते जहाँ कह पूरा फ्रंट टू फ्रंट फेस टू फेस तेणी जहाँ जाओ सी भाई कह कथ कह कि घटना घटे आर आज्ञा से मंतव्य देवेनि इमी कौन हब किए देखुना सुर आज्ञा किस कह र बिलेरे जे काम करू से ट्वीट करिवो से बिलेरे रही ट्वीट करिवे ता धान देबे बली ये अलाजुक कथा छाड़ अरे जे बिलेरे चास करूची कादो पंकरे रही काम करूची से ट्वीट करिवो ये प्रहसन छाड़ जहां कोंदु आज्ञा आपणकर डायलॉग पूरा टैग लाइन जोड़ी डायलॉग टा मार जंदी किंतु परफेक्ट कथाटा कहले हौ सार आगुकु आपण ट्वीट करिकि एमिति लोक हसा हुअंतुनि आपण परा शासक दलरे अछति आपण जदि एमिति ट्वीट करिए लोक माने आपणकर इज्जत मता रखिबे ना रखिले आ मु चाहिले भी केन रखि परिबि आपण निजे निजे डाकी डाकी लोक हसाय जंदे आ बळद मते बिंधे मु आ किछि करि परिनि आज्ञा एतिक रिक्वेस्ट करछि आपण बुझला सुझला लोक पाठ पढ़ी छथि एते बड़ जगार अछथि सेही डिपार्टमेंटर मुखिया हाइके अछथि नेखिया पूर्वरु टिके भापि देबे हां।